ଇପିଏଫ୍ଓର ବଡ଼ ଆଲର୍ଟ, ତୁରନ୍ତ ସାରନ୍ତୁ ଏହି କାମ, ନଚେତ୍ ଅଟକିଯିବ ଇ-ନୋମିନେସନ୍ ଓ ଇପିଏଫ୍ ଟଙ୍କା ଉଠାଣ। ହଁ ଆଜ୍ଞା, ଏମ୍ପ୍ଲୟିଜ୍ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ୍ ନିଜର ସଦସ୍ୟମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଆଲର୍ଟ ଜାରି କରିଛି। ଇ-ନୋମିନେସନ୍ ପ୍ରକ୍ରିୟାକୁ ସହଜ କରିବା ପାଇଁ ଅନଲାଇନ୍ କ୍ଲେମ୍ ସେଟଲମେଣ୍ଟକୁ ତ୍ୱରାନ୍ୱିତ କରିବା ପାଇଁ ସଦସ୍ୟମାନଙ୍କୁ ୟୁନିଫାଇଡ୍ ମେମ୍ବର ପୋର୍ଟାଲରେ ନିଜର ସଦ୍ୟତମ ପ୍ରୋଫାଇଲ୍ ଫଟୋ ଅପଲୋଡ୍ କରିବାକୁ କୁହାଯାଇଛି। ତେବେ କ'ଣ ରହିଛି ଅପଡେଟ୍ ଇପିଏଫ୍ଓ ଉପରେ, ଆସନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ ଜାଣିବା। କିନ୍ତୁ ତା ପୂର୍ବରୁ ଭିଡ଼ିଓ ଥରେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯଦିଓ ସମସ୍ତ ପ୍ରକାର ଇପିଏଫ୍ଓ କାର୍ଯ୍ୟ ପାଇଁ ଫଟୋ ଅପଲୋଡ୍ କରିବା ବାଧ୍ୟତାମୂଳକ ନୁହେଁ, କିନ୍ତୁ ଯେଉଁମାନେ ଏହା କରୁନାହାନ୍ତି, ସେମାନେ ଇ-ନୋମିନେସନ୍ ଏବଂ ଅନ୍ୟାନ୍ୟ ଅନଲାଇନ୍ ସେବା ପାଇବାରେ ସମସ୍ୟାର ସାମ୍ନା ହୋଇପାରନ୍ତି। ପ୍ରୋଫାଇଲ୍ ଫଟୋ ଅପଡେଟ୍ କରିବା କାହିଁକି ଜରୁରୀ, ଜାଣନ୍ତୁ। ଏକ ରିପୋର୍ଟ ଅନୁଯାୟୀ, ଇ-ନୋମିନେସନ୍ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବା ପାଇଁ ସଦସ୍ୟମାନଙ୍କୁ ପ୍ରୋଫାଇଲରେ ନୂଆ ପାସପୋର୍ଟ ସାଇଜ୍ ଫଟୋ ଅପଲୋଡ୍ କରିବାକୁ ଇପିଏଫ୍ଓ ପରାମର୍ଶ ଦେଇଛି। ଏକ ସଠିକ୍ ନୋମିନେସନ୍ ଦ୍ୱାରା ଜମା ଥିବା ଇପିଏଫ୍ ବାଲାନ୍ସ ସହିତ ଏମ୍ପ୍ଲୟିଜ୍ ପେନ୍ସନ୍ ସ୍କିମ୍ ଏବଂ ବୀମାର ସମସ୍ତ ଲାଭ ପ୍ରକୃତ ହିତାଧିକାରୀ ସହଜ ମିଳିପାରିବ। ଯଦି ଖାତାଧାରୀ ନୋମିନେସନ୍ ଚୟନ କରିନଥାନ୍ତି, ତେବେ ତାଙ୍କ ଅନ୍ତେ ପରିବାର ଲୋକଙ୍କୁ ଟଙ୍କା ପାଇବା ପାଇଁ ଅଧିକ କାଗଜପତ୍ର କାର୍ଯ୍ୟ ଏବଂ ବିଳମ୍ବର ସାମ୍ନା କରିବାକୁ ପଡ଼ିବ। ଏଥିସହିତ ଇ-ନୋମିନେସନ୍କୁ ବୈଧ କରିବା ପାଇଁ ଇ-ସାଇନ୍ ପ୍ରକ୍ରିୟା କରିବା ମଧ୍ୟ ଆବଶ୍ୟକ। କେମିତି ଅପଡେଟ୍ କରିବେ ପ୍ରୋଫାଇଲ୍ ଫଟୋ? ପ୍ରଥମେ ଇପିଏଫ୍ ୟୁନିଫାଇଡ୍ ମେମ୍ବର ପୋର୍ଟାଲକୁ ଯାଆନ୍ତୁ ଏବଂ ନିଜର ୟୁଏଏନ୍, ପାସୱାର୍ଡ ଓ କ୍ୟାପଚା କୋଡ୍କୁ ବ୍ୟବହାର କରି ଲଗ୍ଇନ୍ କରନ୍ତୁ। ଡାସବୋର୍ଡକୁ ଯାଇ ପ୍ରୋଫାଇଲ୍ କିମ୍ବା ଭ୍ୟୁ ସେକ୍ସନ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କ ପ୍ରୋଫାଇଲ୍ ଫଟୋ ଅପଲୋଡ୍ କିମ୍ବା ଚେଞ୍ଜ କରିବା ଅପସନ୍ ବାଛନ୍ତୁ। ନିଜର ନିକଟ ଅତୀତର ପାସପୋର୍ଟ ସାଇଜ୍ ଫଟୋଟିକୁ ଅପଲୋଡ୍ କରି ଚେଞ୍ଜେସକୁ ସେଭ୍ କରନ୍ତୁ। ଅନଲାଇନ୍ କ୍ଲେମ୍ କିମ୍ବା ଇ-ନୋମିନେସନ୍ କରିବା ପୂର୍ବରୁ ଫଟୋଟିକୁ ଠିକ୍ ଭାବେ ଦେଖାଯାଉଛି ନା ନାହିଁ, ତାହା ନିଶ୍ଚିତ କରନ୍ତୁ।